ମାଛ ଧରା ହେଉଛି ଦୁଇ ଏହି ଲେକ୍ର ନାଁଟା ହେଉଛି ନସ୍କରହାଟ ଲେକ୍, ଯେଉଁଟାକି କୋଲକାତାର ରୁବି ଏରିଆରେ ଅଛି। ଏହା ଗୋଟେ ଭଲ ପିକନିକ୍ ସ୍ପଟ। ଏହି ସବୁ ପୋଖରୀ ମାନଙ୍କରେ ମାଛ ଚାଷ କରାଯାଏ। ଏଠାରେ ଏମିତି 10-15 ପୋଖରୀ ଅଛି। काफी बड़ा एरिया है ये। कितना सुंदर लग रहा है। नहीं, ये एरिया अच्छा लग रहा है। पूरा जाल पका ही एबे माछ धरा हबो। ଆପଣ ଦେଖିପାରୁଥିବେ ଲେକ୍ଟା ଉପରୁ କେତେ ସୁନ୍ଦର ଦେଖାହେଉଛି। କାଫି ବଡ଼ ଏରିଆରେ ଏଇଟା ସ୍ପ୍ରେଡ଼ ହେଇଛି। ମାଛ ଧରା ସରିଲା, କେଉଟ ମାନେ ନିଜ ଜାଗାକୁ ଫେରି ଯାଉଛନ୍ତି। ଏଇଟା ମୋର ପ୍ରଥମ ବ୍ଲଗ୍ ଥିଲା, ହୋପ୍ ସୋ ଆପଣଙ୍କୁ ଭଲ ଲାଗିଥିବ। ଆଉ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ରହିଲି, ନମସ୍କାର।